ଯାହା କୁହନ୍ତୁ, ଏ ଭାଇଙ୍କ ବୁଦ୍ଧିକୁ ତାରିଫ ନ କରି ଆଦୌ ରହି ହେବନି। ନହେଲେ ଆଉ କ'ଣ କହିଲେ, ସରକାରଙ୍କ ସଡ଼କ ସୁରକ୍ଷା ନିୟମକୁ ଏ ଦୁଇ ଭାଇ ଆମର ଯେମିତି ମାନୁଛନ୍ତି, ହୁଏତ ଆପଣ ସ୍ୱପ୍ନରେ ସୁଦ୍ଧା ସେମିତି ଭାବି ନଥିବେ। ବାଇକ୍ରେ ଦୁଇ ଜଣ, ଚାଳକଙ୍କ ମୁଣ୍ଡରେ ହେଲମେଟ ଆଉ ପଛ ଭାଇ ପୁରା ଅଙ୍ଗସ୍ତ୍ରାଣ ପରିଧାନ କରି ବସିଛନ୍ତି। ଗଳି ପଡ଼ିଲେ ଖଣ୍ଡିଆ ଖାବରାଟାଏ ହେବାର ଚାନ୍ସ ନାହିଁ, ଆଉ ଗାଡ଼ି ବାଡ଼େଇଲେ ଗାଡ଼ି ବମ୍ଫର ସିନା ଫାଟିଯିବ, ଭାଇ ଆମର କିନ୍ତୁ ପୁରା ସୁରକ୍ଷିତ ରହିବେ। ଖାସ୍ ସେଇଥିପାଇଁ ଆମେ କହିବୁ, ହ୍ୱାଟ୍ ଆନ୍ ଆଇଡିଆ ସର୍ଜୀ। ଦୃଶ୍ୟ କେଉଁଠିକାର ସେ କଥା ଜଣାନାହିଁ, କାରଣ ଫଟୋଟି ଏବେ ଭାଇରାଲ ହେଉଛି। ବ୍ୟକ୍ତି ଜଣକ କୌଣସି ଗ୍ୟାରେଜ କର୍ମଚାରୀ ଭଳି ଲାଗୁଛନ୍ତି, ଟାୟାର ବୁହାଇବାକୁ ବଡ଼ ଗାଡ଼ି ନକରି ନିଜେ ବହି ନେବାର ଉପାୟ ଆପଣେଇଛନ୍ତି। ଗୋଟାକ ପରେ ଗୋଟାଏ ଟାୟାରକୁ ନିଜ ଦେହରେ ଗୋଳାଇ ବାଇକ୍ରେ ଯାଉଛନ୍ତି, ଯାହାକୁ ଦେଖି ଆପଣ କହିପାରନ୍ତି, ଗୋଟେ ଗୁଳିରେ ଯୋଡ଼ାଏ ଶିକାର। ପଇସା ବଞ୍ଚିଲା, ଆଉ ପଛ ଲୋକ ହେଲମେଟ ନ ପିନ୍ଧି ବି ସୁରକ୍ଷିତ ରହିଲା। ସତରେ ଆମ ସମାଜ ଯେତିକି ବୈଚିତ୍ରମୟ, ଆମ ଲୋକ ବି ସେତିକି ବିଚିତ୍ର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।